ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର। ନମସ୍କାର ଦର୍ଶକ ବନ୍ଧୁ। ଆପଣମାନେ ହାତୀ ହୁଅନ୍ତୁ କି ବାଘ ହୁଅନ୍ତୁ, ମୁଁ ହେଉଛି ଚନ୍ଦା। ଆପଣମାନଙ୍କୁ ଏ କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମୋର ହେଉଛି ଧନ୍ଦା। ତେବେ ଆଉ କରିବାନି ଡେରି, ଏବେ ଗେଷ୍ଟ ଡାକିବା ଆମର ଗେଷ୍ଟଙ୍କୁ। ଆଜି ଦେଖିବା କିଏ ଅଛନ୍ତି ଗେଷ୍ଟ, ତାଙ୍କୁ କରିବା ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କରତାଳି ଦେଇ ଆପଣମାନେ ଉତ୍ସାହିତ କରନ୍ତୁ। ହାଏ। ମ୍ୟାଡ଼ାମ୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କାମୁଡ଼ା କାମୁଡ଼ିକୁ ସ୍ୱାଗତ। ଓ ମାଇ ଗଡ୍, ତମେ ରାହୁଲ ନା? ମୁଁ କାହିଁ ରାହୁଲ ହେବି? ଓ ସରି ସରି, ତମେ ରାହୁଲର ବାପା ନା ଅଙ୍କଲ? ମୁଁ ତମକୁ ଅଙ୍କଲ ଭଳିଆ ଦେଖାହେଉଛି? ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା? ସିଧା କୁହନ୍ତୁ, ଯେଉଁ ସମସ୍ୟାକୁ ନେଇ ଆସିଛନ୍ତି ସେ ବିଷୟରେ ଏଠି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ହେଉଛି କାମୁଡ଼ା କାମୁଡ଼ି। ଦେଖନ୍ତୁ, ଏଠି ଯେ ଆସିଛନ୍ତି ଅତିଥି, ସେ କେମିତି କଦଳୀକି କରୁଛନ୍ତି କାମୁଡ଼ା କାମୁଡ଼ି। ନା, ମୁଁ ମୋତେ ଟିକେ ଛଡ଼ା କଦଳୀ ଭଲ ଲାଗେ। ମୁଁ ମାନେ ଖାଇନଥିଲି ତ, ମୋର ଗ୍ୟାଷ୍ଟ୍ରିକ୍ ଅଛି। ତେଣୁ ମୁଁ କଦଳୀ ଖାଇଲେ ମୋତେ ଭଲ, କାରଣ କଦଳୀ ଶକ୍ତି ଦିଏ, ତମର ଏନର୍ଜି ଦେବ, ତମର ଗାଲର ଗ୍ଲେଜ୍ କରିବ। ଦେଖୁନାହାନ୍ତି, ମୁଁ କେତେ ସ୍ଲିମ୍, କେତେ ସୁନ୍ଦରୀ। ଜଣା ଏ ମା ଲୋ, ମୋ ପେଟ ଆଜି ୱାଶ୍ କରିବାକୁ ମନେ ନାହିଁ। ମାନେ ମୁଁ ଆଜି ମାନେ ସବୁବେଳେ ମୁଁ ସେଭିଂ ହୁଏ ନା, କାରଣ ମୋର ଟିକେ ଟିକେ ନିଶ ଉଠି ଯାଉଛି ବେଳେବେଳେ। ଆପଣ କିଭଳିଆ ପିଲା, ନିଶ ଉଠି ଯାଉଛି ଆପଣଙ୍କର? ଡକ୍ଟର କହୁଥିଲେ ମୋର ହାରମୋନିୟମ ଶକ୍ତି ଅଧିକ ଅଛି। ହେଇଥିବ ହେଇଥିବ, ଜଣ ଜଣଙ୍କର ସେମିତି ଥାଏ। ହଉ, ଆପଣଙ୍କର କଦଳୀ ଖିଆ ସରିଲା? କହୁନାହାନ୍ତି, କୁହନ୍ତୁ ଅଙ୍କଲ, ଅଙ୍କଲ କୁହନ୍ତୁ। ମୋ କହିବା କଥା, ଆପଣ ହେଉଛନ୍ତି ଜଣେ କଡ଼ା ପ୍ରେମିକା। ଆପଣ ଗୋଟେ କଦଳୀ ଖାଇବେ କି? ଦେଇଦେଉଛି। ଚ୍ୟାନେଲ ମାଲିକ ରାଗିବେ, ଟିକେ ଟିଭି ବନ୍ଦ କର। ଖାଆନ୍ତୁ। ଆପଣ ତ ପୁରା ଭୋକିଲେ ଥିଲେ। ୱା ଅଙ୍କଲ, ଆପଣ ତ ଗୋଟା କଦଳୀ ଖାଇଦେଲେ। ମାସକୁ ଏଠାରେ 1660 ଟଙ୍କା ଦରମା। କାହିଁ ତା ରହୁଛନ୍ତି? ଭିତରେ ଆସୁନାହାନ୍ତି ଆମ ଘରକୁ। ସେଠି କ'ଣ କାମ ଅଛି? ଆମ ଘରେ ଆମର ଦୁଇଟି ଚାକର ଅଛନ୍ତି, ଆପଣ ଗୋଟେ ବାହାର କରିଦେଇ ଆପଣ ରଖିବୁ। କିଭଳି କଥା, ଏଗୁଡ଼ା ସବୁ କାଟିଦେବ। ଆପଣ କୁହନ୍ତୁ, ଯେଉଁ ସମସ୍ୟାକୁ ନେଇକିରି ଆସିଛନ୍ତି। ଆମେ ଯାହା ଜାଣିଲୁ, ଆପଣ ହେଉଛନ୍ତି ଜଣେ ଶକ୍ତ ପ୍ରେମିକା। ଅନେକ ପ୍ରେମିକକୁ ଆପଣ ନିଜ ଜାଲରେ ଫସାନ୍ତି ଏବଂ ତାକୁ ଆଣି ଘରେ ବସାନ୍ତି। ତାପରେ ତାକୁ ଆପଣ ଏମିତି ହଇରାଣ କରନ୍ତି ଯେ ସେ ନିଜେ ନିଜେ ଖସନ୍ତି। ଆପଣ କେମିତି ଏସବୁ ଜାଣିଲେ? ତେବେ ମ୍ୟାଡ଼ାମ୍, ନିଜକୁ ଟିକେ ବାଗେଇବା, କାର୍ଯ୍ୟକ୍ରମକୁ ଟିକେ ଆଗେଇବା। ଆପଣଙ୍କ ନାଁଟା କ'ଣ? ମୋ ନାଁ ହେଲା ସ୍ୱାଗତିକା ସୁଶ୍ରୀ ସେଇଠିକି। ସେଇଠିକି? ସେଇଠିକି ଆମର ଟାଇଟେଲ। ଇଏ କି ପ୍ରକାର ଟାଇଟଲ? ଆଚ୍ଛା ହଉ। ଯେ ଆପଣ କଦଳୀ ଖାଉଛନ୍ତି ନା କାହାକୁ ଗୋଟେ ବିନ୍ଧାଣି ମାରୁଛନ୍ତି? ଆପଣ ଏମିତି ଖାଞ୍ଚ ମାରି ଯେଉଁ କଦଳୀ ଖାଉଛନ୍ତି, ମୁଁ ଚମିକି ପଡ଼ିଲି। ଆପଣ ଆମକୁ କୋଉଠୁ ପାଇଲେ? କାହିଁକି ମୋ ଠିକଣା କୋଉଠୁ ଜାଣିଲେ? କେମିତି ଆମେ ଜାଣିଲେ? ଆମର ସବୁ ଏଜେଣ୍ଟ ମାନେ ବୁଲୁଛନ୍ତି। ବିସ୍ମୟ ଘଟଣାମାନଙ୍କୁ ଆମେ କ୍ୟାମେରାରେ କଏଦ କରିକିରି ତା ଦେହରୁ ସିଲେକ୍ଟିଭ ଘଟଣାକୁ, ଚରିତ୍ରକୁ ଏଠାକୁ ଆଣିଥାଉ। ଆପଣ ଆଉ ଆପଣଙ୍କ ସହିତ ଜଣେ ଝିଅ, ଦୁଇ ଜଣ ଆପଣ ଗଡ଼ାପଡ଼ା କାମୁଡ଼ା ସେ କାମୁଡ଼ି କଞ୍ଚା ଡାହାଣିକି ମୁଁ ଖାଇଦେବି। ସେଥିପାଇଁ ଆମେ ଆପଣଙ୍କୁ ଡାକିଛୁ ଯେ ଗଣ୍ଡଗୋଳର କାରଣ କ'ଣ, କେଉଁ ପରିସ୍ଥିତିରେ ଆପଣ ଏଭଳି ଝଗଡ଼ା କରିପାରନ୍ତି, ଗଡ଼ାପଡ଼ା ହେଇଯାନ୍ତି, କାମୁଡ଼ା କାମୁଡ଼ି ହେଇଯାନ୍ତି ଏବଂ ରକ୍ତାକ୍ତ ହେଇଥାନ୍ତି? ଦେଖନ୍ତୁ, ମୋର କିଛି ସମସ୍ୟା ନାହିଁ। ଓଲଟି ମୁଁ ଯୋଉଠିକି ଯାଏ, ସେ ଜାଗାରେ ସମସ୍ୟା ମୁଁ ସୃଷ୍ଟି ହେଇଯାଏ। କେମିତି କେମିତି? ଦେଖନ୍ତୁ, ପ୍ରକୃତରେ ମୁଁ ଗୋଟେ ପୁଅଟିକୁ ଲଭ୍ କରୁଥିଲି। କଞ୍ଚା ଡାହାଣୀ ସିଏ ଆସିକି ଉପରେ ପଡ଼ିକି କହିଲା ସିଏ ହେଉଛି ମୋ ଲଭର। ଆମର ଭାଲେଣ୍ଟାଇନ୍ ଡେ ଦିନ ପାର୍କ ପାଖରେ ଗଡ଼ାଗଡ଼ି, ମରାମରି, ମୁଥ ମରାମରି, ଦାନ୍ତ ଝଡ଼ାଝଡ଼ି ଏବଂ ତା ସହିତ ରକ୍ତପାତ, ନାକ ଫଟାଫଟି। ମୁଁ ତା ମୋମୋ କାଖରେ ପୁରେଇକି ତାକୁ ପୁରା ଜାକିଦେଲି ପୁରା। ଆପଣ ଲୁନାକୁ ଭଲ ପାଉଥିଲେ ନା? ଲୁନା? ମୋର ତ ସ୍କୁଟି ପେପ୍, ମୁଁ କାହିଁ ଲୁନାକୁ ଭଲ ପାଇବି? ଲୁନା କହୁଥିଲା ଏମିତି ଜଣେ ଝିଅକୁ ଭଲ ପାଉଥିଲା ତ। ହଉ, ଠିକ୍ ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପ୍ରଥମ ପ୍ରେମିକାଙ୍କୁ, ଯିଏ ଖାଉଛନ୍ତି କଦଳୀ ଏବଂ ସେ ଘଣ୍ଟାକୁ ଘଣ୍ଟା କେମିତି ଯାଆନ୍ତି ବଦଳି, ତାଙ୍କ କଥାରୁ ଆପଣମାନେ ଶୁଣିପାରିଲେ। ଅଙ୍କଲ, ଆପଣ ଏ ଗୁଡ୍ ଜୋକ୍ କହିଲେ କି ଜୋକ୍। ମୁଁ କାହିଁକି ଅଙ୍କଲ ହେବି? ଆଉ କ'ଣ ପାଇଁ ଅଙ୍କଲ ହେବି? ମୁଁ ହେଇଯାଇଛି ଟିକେ ଚନ୍ଦା, ସେଥିପାଇଁ ଆପଣ ମୋତେ କ'ଣ ଡାକିବେ ଅଙ୍କଲ ବୋଲି? ଆଉ କାହାକୁ ଡାକିବାକୁ ଡାକନ୍ତୁ। ତ ଆଜିର ଏଇ କାର୍ଯ୍ୟକ୍ରମ କାମୁଡ଼ା କାମୁଡ଼ିକୁ ଆହୁରି ଉତ୍ସର୍ଗୀକୃତ କରିବା ପାଇଁ, ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ଆଉ ଜଣେ ଗେଷ୍ଟ ଆସୁଛନ୍ତି। ତାଙ୍କ ନାଁ ହେଉଛି ଉର୍ମିଳା ଚଟପଟି। ତାଙ୍କୁ ଟିକେ welcome କରିବା ୱିଥ୍ କ୍ଲାପ୍ସ। Hello, hello. What do you go? Very nice. ଭଗବାନ, ମୁଁ କାହିଁକି ପ୍ରୋଗ୍ରାମ କରେ? ମ୍ୟାଡ଼ାମ, ଇଏ କ'ଣ? ଏ ପ୍ରଭୁ! ମ୍ୟାଡ଼ାମ, ଥାଉ ମ୍ୟାଡ଼ାମ, ଥାଉ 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 ଥାଉ। ଆପଣ ଏପଟକୁ ଆସନ୍ତୁ। ଏ ମ୍ୟାଡ଼ାମ। କାନ୍ଦେନା। ଏ ଭଗବାନ! ଏ ଭଗବାନ! ମ୍ୟାଡ଼ାମ, ବସନ୍ତୁ। କରନ୍ତୁନି କ୍ରୋଧନ, ରୋଦନ କରନ୍ତୁନି। ଲୋକଙ୍କ ଆଗରେ ମତେ କି ମାଡ଼ ମାରିଲା! ମ୍ୟାଡ଼ାମ। ବେଶୀ ଗପିବୁ, ଆହୁରି ବାଡି। ହଉ ମ୍ୟାଡ଼ାମ, ଆପଣ ପ୍ଲିଜ୍ don't ଆଙ୍ଗର। ଚୋପରି ଖାଇ କୋଉଠି ଚିତା କରୁଛନ୍ତି ଦେଖୁନାହାନ୍ତି। ଲେଖିଛି ଲଭ, ସେପଟୁ ଗୋଟେ କଖାରୁ ନୋଟା, ଏପଟୁ ଗୋଟେ ନାଉ ନୋଟା ମାଡ଼ି ଯାଇଛି। ଏଗୁଡା ମୁଁ ମୋ ଲୁନା ପାଇଁ ଲେଖିଛି, ଜାଣିପାରୁନୁ ଲୋ। ଓହୋ, ଆପଣ ଲୁନାକୁ ଭଲ ପାଆନ୍ତି। ଆଚ୍ଛା, ଠିକ୍ ଅଛି। ଆପଣଙ୍କର ସୀତା, ତାଙ୍କର ପେଟରେ ହେଉଛି ଚୁଟି। ଏଇଭଳିଆ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କାମୁଡ଼ା କାମୁଡ଼ି, ଆପଣ ଖାଲି ହେବେ ଘାଣ୍ଟି ଦେଖନ୍ତୁ ଘୁଣ୍ଟି। ଅଙ୍କଲ, ଏଠି ମତେ କେମିତି ଚପଲ ମାରିକି ମୋ ସ୍କିନ୍ କେମିତି ହାର୍ଡ କରିଦେଲା। କେତେ ସଫ୍ଟ ଥିଲା ମୁଁ। ଆହୁରି ବାଡି ଦଉଛି, ସଫ୍ଟ ହେଇଯିବ। ମ୍ୟାଡ଼ାମ, ପ୍ଲିଜ୍। ମାରନି ମତେ, ମାରନି ମତେ, ମାରନି ମତେ। ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ। ଆକୁ ଟିକେ ଘୁରେଇ ଘାରେଇ ପକାନ୍ତୁ। ଟେକି ପକେଇ ଯିବି ବେଶୀ ଆକ୍ଟିଂ କଲେ। ଏ ଭଗବାନ! ଆପଣ ଦେଖନ୍ତୁ କେମିତି ନିର୍ଯାତନା ସିଏ ମତେ କରୁଛି। ହଁ, କ'ଣ ସବୁ ଧିଆ ହାତରେ ପୁରେଇଛନ୍ତି ସବୁ? ଯାତ୍ରା, ଆପଣ ତ ଖୁସି ହେଇଯାଉଥିବେ ଭଗବାନ କହିବେ। ନା, ସେ ବାଡ଼େଇ ହେଇଗଲା ବେଳକୁ ଖିଞ୍ଚି ଖାଞ୍ଚି ହେଇଯାଉଛି। ଆଜ୍ଞା, ଆପଣଙ୍କୁ ମୋର ପଚାରିବା କଥା, ଦୁଇ ଜଣଙ୍କ ଭିତରେ କାହିଁକି ଏଭଳି କାମୁଡ଼ା କାମୁଡ଼ି, ମାନେ ଗଣ୍ଡଗୋଳ, ମରାପିଟା ହେଉଛନ୍ତି? କାରଣଟି କ'ଣ? ଆଜ୍ଞା, ମୋ ନାଁ ହଉଛି ଉର୍ମିଲା ଚଟପଟି। ଚଟପଟି। ମୁଁ ଅନେକ ଦିନ ହେଲାଣି ଚଟପଟି। ତାକୁ ଚଟପଟି, ଚଟପଟି। ତୁ କହିଲୁ, କେତେ ଦିନ ହେଲାଣି ତାକୁ ଭଲ ପାଉଛୁ? ତୁ କେତେ ଦିନ ହେଲା ଭଲ ମୁଁ ପାଉଛୁ? 15 ବର୍ଷ ହେଲାଣି ଭଲ। ମୁଁ ବି 15 ବର୍ଷ ହେଲା ଭଲ 15 ପାଉଛି। ବର୍ଷ? 15 ବର୍ଷ ହେଲା। 15 ବର୍ଷ ଲଭ। ମାନେ ଆପଣଙ୍କ ଲଭ୍ ଷ୍ଟାର୍ଟ କୋଉଠି ହେଇଥିଲା? ମୋର ଆକ୍ଚୁଆଲି କହିଲା ବେଳକୁ ମୋ ଦିହ ରୋମାଞ୍ଚିତ ହେଇଯାଉଛି। ହଁ, ସଲସଲ ହେଇଯାଉଥିବ ନା। ମୋ ରୁମମୂଳ ଟାଙ୍କୁରି ଉଠୁଛି, ମୋ ଦେହର ସ୍ପନ୍ଦନ ଏବଂ ମୋ ହୃତ୍ପିଣ୍ଡ ଧକ ଧକ ଏଇ, ହେଇଯାଉଛି। ଏକାଥରେ କହିବୁ ନା, ତୋତେ ପୁଣି ଆପଣ କାହିଁ ଏମିତି ଆକ୍ଟିଂ କରୁଛନ୍ତି? ଆପଣ ମୋ ପ୍ରେମ କଥା ପଚାରିଲା ବେଳକୁ ମୋ ଦେହରେ ତରଙ୍ଗ ସୃଷ୍ଟି ହେଉଛି। ତରଙ୍ଗ? ଢେଉମାଳା ମୋ ଚୁଟି ଦେଇକି, ଘଞ୍ଚ ଚୁଟି ଦେଇକି ଉତ୍ଫୁଲ୍ଲିତ ହେଉଛି। ସିଧା ଘଟଣା କୁହନ୍ତୁ, ଦର୍ଶକ ବନ୍ଧୁ ବୋର ହେଇଯିବେ। ତାପରେ ଆପଣଙ୍କର ଢେଉ କୁଆଡ଼େ ଗଲା, ଘଞ୍ଚ କୁଆଡ଼େ ଗଲା, ପରେ କହିବେ। ଆଜ୍ଞା, ପ୍ରକୃତରେ ମୋର ହେଉଛି ଦଶମଠୁ ଲଭ୍। ଦଶମଠୁ? ମୁଁ ଯେତେବେଳେ ଟେନ୍ଥ ପଢ଼ୁଥିଲି, ତାଙ୍କର ଥିଲା ପ୍ଲସ୍ ଟୁ ଫାର୍ଷ୍ଟ ଇୟର। ତ ସେ, ମୁଁ ତାଙ୍କୁ କହିନି, ସେ ଉପରେ ପଡ଼ିକି ମୋତେ କପି ଦେଉଥିଲେ। ମୋର ଟିକେ ପାଠ ବହୁତ କମ୍ ଏବଂ ଭଲ ହୁଏ ନାହିଁ। ସେ ମୋତେ ଯେତେବେଳେ କପି ଦେଉଥିଲେ, ସେ କପି ଦେବା ଭିତରେ ଭିତରେ ସେ 6 ଦିନ କପି ଦେଲେ, 7 ଦିନ ବେଳକୁ ଗୋଟେ ଗୋଟେ ଥିଲା ଟ୍ରାନ୍ସଲେସନ୍, ମୁଁ ତୁମକୁ ଭଲ ପାଏ ତାର ଇଂରାଜୀ କ'ଣ, ସେ ଲେଖିକି ଦେଲେ I love you. ସେଇ ଲେଖାରୁ ମୋ ରକ୍ତରେ ପ୍ରଭାବିତ ହେଲା ତାଙ୍କ ପ୍ରତି ଲଭ୍। ମୋ ମୁଣ୍ଡ ଭିତରେ ଯେଉଁ ହୃତ୍ପିଣ୍ଡ ଅଛି, ସରି, ମୋ ଛାତି ଭିତରେ ଯେଉଁ ହୃତ୍ପିଣ୍ଡ ଅଛି, ଛାତିରେ ଲେଖିଲି ନାଁ ତାର। ଗଳି ପଡିକିରି ରାସ୍ତା ଯାକ ଗଡୁଥିଲା ନା ଉର୍ମି? ଗଢ଼ି ଉଠିଲା ମୋ ପ୍ରେମର ସଂସାର। ଓହୋ। ହଉ, ଟିକେ ଏବଂ ମୁଁ ରହିବା। ମନେ ମନେ କହିଲି, ମୋ ହାତ ଧରି ଚାଲୁ। ମୋ ପ୍ରେମ କଥା ପଚାରୁନ ଖାଲି ତାରି। ତାଙ୍କର ସଇଲେ ତ ମୁଁ ଆପଣଙ୍କୁ ପଚାରିବି। ଆପଣଙ୍କ ପ୍ରେମ କେମିତି ଆରମ୍ଭ ହେଇଥିଲା? ଆପଣ ଏମଏମପି। ମାନେ କ'ଣ ଏଟା ଗୋଟେ କୋର୍ସ କରିଥିଲେ କି? ନାଇଁ, ମନେ ମନେ ଭଲ ପାଇଥିଲି। ଦେଖିଲ, ଇଏ ହଉଛି ମନମନ। ମନେ ମନେ ଭଲ ପାଉଥିଲା। ଦେଖନ୍ତୁ, ସିଏ ମତେ କେତେ ହୃଦୟରୁ ଭଲ ପାଆନ୍ତି। ଗ୍ରେଟନେସ୍ ଦିଆଟୁ। ଆରେ, ମନେ ମନେ ଭଲ ପାଇବା ପବିତ୍ର ଅଛି। ତୋ ଭଳି ଏମିତି ମନ ହୃତ୍ପିଣ୍ଡ ଗଡିଗଲା କିଏ କରୁଛି ବା? ତୁ ମନେ ମନେ ଭଲ ପାଉନୁ। ତୁ ଏଇ ଚିତାକୁ ଦେଖିକି ଭାବିଛୁ 100 ଟଙ୍କାକୁ ଦେନି ଆଦରି ନେବୁ ତୁ। ଆରେ, କେବେ ବି ତୋର କଣ ହେଇଗଲା ବା? ମୁଁ 100 ଟଙ୍କାକୁ ଭଲ ପାଇଲି? ଏଇ, ଜାଣିନୁ। ଏଇ, ତୁ ବି ଜାଣିନୁ, ସେକି ପକେଇ ଯିବି। ମ୍ୟାଡ଼ାମ, ଟିକେ ପାଟି ବନ୍ଦ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଟ୍ରାଙ୍ଗୁଲାର ଲଭ୍, ମାନେ ତ୍ରିଭୁଜ ଭଳି ଦୁଇ କଡ଼ରେ ଦୁଇଟି ପ୍ରେମିକା, ମଝିରେ ହେଉଛି ପ୍ରେମିକ। ମାନେ ଯୋଡ଼ି ଦେଲେ ଗୋଟିଏ ତ୍ରିଭୁଜ। ସେଇ ବାହୁମାନଙ୍କ ଭିତରୁ ଏମାନେ ଖଣ୍ଡେ ଖଣ୍ଡେ ବାହୁ, ଆଙ୍କର ବହୁତ ଭାଉ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଘଟଣା କେମିତି ଆଗକୁ ଘଟୁଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ସହିତ ଆଙ୍କର କୋଉଠି ଫାଷ୍ଟ ମିଟ୍ ହେଲା? ଫାଷ୍ଟ ମିଟ୍ ମୁଁ କହିଦେଉଛି। ମୁଁ ଯେତେବେଳେ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, ପ୍ରଥମେ ଆମର ଦେଖା ହେଉଛି ଆମ ମଶାଣି ସମାଧି ପାଖରେ। କାରଣ ଆପଣ ଜାଣିନାହାନ୍ତି, ପ୍ରେମ ମନ୍ଦିର, ମଶାଣି ଏବଂ ପାର୍କ ଏସବୁ ଜାଗାରେ ହିଁ ହେଇଥାଏ। ଆଉ ଯେଉଁଠି ମଣିଷର କିଛି ପତା ଅତା ନଥାଏ, ନଦୀ କୂଳ, ସେସବୁ ଜାଗାରେ ପ୍ରେମ ଡେଭଲପମେଣ୍ଟ କରେ। ସେଥିପାଇଁ ଆଜ୍ଞା, ଆମ ଗାଁ ଗଣ୍ଡା, କିଆବୁଧା, ନାଳ ନର୍ଦ୍ଦମା ଦିଟା ଯାକ କିଛି ଛାଡୁନାହାନ୍ତି। ସେମିତି ତମେ କହିପାରିବନି। ତମେ ସେମିତି କହିପାରିବିନି କଣ? କହିବି ଲୋ, ମୋ ପ୍ରେମକୁ ତୁ ଛଡେଇ ନେଇଛୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ସେଠୁ ସମାଧି ପାଖରେ ତାଙ୍କର ମୋର ଯେତେବେଳେ ଦେଖା ହେଲା, ସେତେବେଳକୁ ମୋର ଟେନ୍ଥ। ମୋ ଦେହରେ ପ୍ରେମର ଶିହରଣ ଗଦଗଦ ହେଉଥିଲା। ସେତିକିବେଳେ ସିଏ ଯେତେବେଳେ ମୋତେ ସ୍ପର୍ଶ କଲେ, ମାନେ ଟଚ୍ ମାଇ ବାହୁ, ସେତେବେଳକୁ ମୁଁ ବିଶ୍ୱାସ କରିବିନି, ମୋ ଆଖିରୁ ପ୍ରେମ ରୂପକ ଲୁହ ବୋହି ପଡ଼ିଲା। ମୁଁ କହିଲି, ମୋତେ କଥା ଦିଅ, ତମେ ମୋ ଛଡ଼ା କାହାକୁ ଅନେଇବନି ତ? ସେ ସାଙ୍ଗେ ସାଙ୍ଗେ ଗୋଟେ ମୋତେ କଥା ଦେଲେ ଏବଂ ଗୋଟେ ଚୁମାଟି ଦେଇଥିଲେ। ତାଙ୍କର ଗୋଟିଏ ଚୁମା ଆଙ୍କିଥିଲା ମୋ ଦେହରେ ଅନେକ ପ୍ରଜାପତି। ସେଇ ଦିନଠୁ ମୁଁ ତାଙ୍କୁ ଆପଣେଇଥିଲି ଏବଂ ଭଲ ପାଇଥିଲି ଏବଂ ଶପଥ କରିଥିଲି, 7 ଜନ୍ମ ଯାଇ ତାଙ୍କୁ ମୋର ହିଁ ପ୍ରେମିକ କରିବି। କେବଳ ଏପଟେ ସିଏ, ସେପଟେ ସିଏ, ଏପଟେ ସିଏ, ସେପଟେ ସିଏ, ଉତ୍ତରରେ ସିଏ, ଦକ୍ଷିଣ ସିଏ, ପୂର୍ବରେ ସିଏ, ଇଷ୍ଟ ସିଏ, ୱେଷ୍ଟ ସିଏ। ବହୁତ ବଢ଼ିଆ ଭାବରେ ତାଙ୍କର ପ୍ରେମୀଙ୍କ ବିଷୟରେ ସେ ବୁଝେଇଲେ ଏବଂ ପ୍ରେମକୁ ଆନାଲିସିସ୍ କଲେ, ମାନେ ଏଠାରେ ବିଶ୍ଳେଷଣ କରାଇଲେ ମ୍ୟାଡ଼ାମ୍। ଏଇ ଦେଖନ୍ତୁ, ମୋ ପାଇଁ ସେ ବାଲିଯାତ୍ରାରୁ ଗୋଟେ ପେଣ୍ଡିଟି ଆଣିଥିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ସେମିତି କିଛି ଉଦାହରଣୀୟ ଘଟଣା ଯଦି ଅଛି, ଦର୍ଶକମାନଙ୍କ ଆଗରେ ଆପଣ କହିଲେ ତାହା ଗ୍ରହଣୀୟ ହେବ। ମୋତେ ମଧ୍ୟ ଶୁଣିକରି କୁତୁ କୁତୁ ଲାଗିବ। ହଁ, ଆପଣଙ୍କୁ ବହୁତ କୁତୁ କୁତୁ ଲାଗୁଛି, ଉପରେ ନଦୀ ହେଇ ପଡୁଛି। ସେଇ ଯୋଉ କପି ଲେଖୁଥିଲା, ମୁଁ ଭଲ ପାଠ ପଢୁଥିଲି। ମତେ କହିବ, ଟିକେ କପି ଲେଖିଦିଅ, ମୁଁ କ୍ଲାସକୁ ଯିବି ପରୀକ୍ଷା ଦେବା ପାଇଁ। ମୁଁ କପି ଲେଖିକିରି ଦିଏ, ସିଏ ଯାଇ ପରୀକ୍ଷା ଦିଏ। ଇଏ ଟୋକି ସେ କପି ଭିତରେ ତାକୁ I love you ଲେଖି ପ୍ରେମ କରି ଏ ଭଗବାନ, କେତେ ମିଛ! ସିଏ ମତେ ଓଲଟି I love you କହିଥିଲା। ଏଇ ମିଛ କହିବୁ, ଦେଖିବୁ ନା। ତୁ ମିଛ କହୁଛୁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଏ ଭଗବାନ! କହିକିରି ଏମିତି ଯାହାକୁ ଦେଖୁଛି ଏମିତି ଭଗବାନ କହୁଛି। ମ୍ୟାଡ଼ାମ୍, ଆପଣ ଯଦି ଏପଟରୁ ପଡ଼ନ୍ତେ ବାଲାନ୍ସ ହେଇଯାନ୍ତା। ଆପଣ ପଢିବି ନାହିଁ, ମୋ ଲୁନା ମତେ ମାରି ପକେଇବ। ଆପଣ ତାକୁ କହିଦିଅନ୍ତୁ, ସେ ମୋ ରାସ୍ତାରୁ ହଟିଯିବ। ସିଏ ହିଁ କେବଳ ମୋର, ନହେଲେ ତତେ ଏଇ ତୋ ତଣ୍ଟି ଚିପି ଦେବି। ନାହିଁ। ତୋର ଶଙ୍ଖା ମୋର, ଲୁନା ସିନ୍ଦୁର ମୋର, ଯିଏ ପଶିବ କାଟି ହାଣିକି ମାରିବି ତାକୁ ପର ପର। ଦେଖିଲେ, ଗୀତ ବୋଲିକିରି କହିଦେଲେ। ଆପଣ କାହିଁ ସେ ଅଳିଆ ଧନ୍ଦାରେ ପଉଛନ୍ତି? ପର ପର କରି କୁକୁଡ଼ା ଭଳିଆ ମ୍ୟାଡ଼ାମ୍। ଭାରି କାଟିଲା ବାଲା, ଭାରି କାଟିଲା ବାଲା ମ। ମୁଁ ଦେଖିନି ଆଉ, ତୁ ଭାରି କାଟିବୁ ଆଉ। ଆଲୋ ଆ, ଆଲୋ ଆ। ଗଲି, ଆଲୋ ଗଲି। ଦେଖିବି କେମିତି ତୁ କାଟିବୁ। ଆନ ଦେଖିବି, ଆନ ଦେଖିବି, ଆନ। ତୁ ଏଇଠି ଆ, ତୁ ଏଇଠି ଆ, ମ୍ୟାଡ଼ାମ୍। ତୁ ଏଇଠି ଆ। ଦେଖ। କଣ ଦେଖ? ଆପଣ ଆଇରୁ ହେଇ ଭଗବାନ। ଆଜ୍ଞା, ଦେଖନ୍ତୁ। ଆଲୋ। କଣ କଣ ତମେ କରିବା କଥା କର। ନହେଲେ ମୁଁ ତ ଖାଇଯିବି ପ୍ରୋଗ୍ରାମ ସାର। ମୁଁ ଗୋଟେ ବଢ଼ିଆ କଥା କହୁଛି, ଦେଖନ୍ତୁ। ଦି ଜଣଙ୍କର ଫାଇଦା ଯେଉଁଠାରେ ହେବ, ମୁଁ ସେଇ କଥାଟି କହୁଛି। ମୋ କହିବା କଥା, ତମେ ଦି ଜଣ ତ ଜଣକୁ ଭଲ ପାଉଛ, ତେଣୁ ଦୟାକରି ତମେ ଦି ଜଣ ସେଇ ଜଣକୁ ବିବାହ ହେଇଯାଅ। ସୋମ ମଙ୍ଗଳ ବୁଧ ତମର, ସୋମ ମଙ୍ଗଳ ବୁଧ ତମର, ଗୁରୁ ଶୁକ୍ର ଶନି ତୁମର, ଆଉ ରବିବାର ତାକୁ ଟିକେ ଫ୍ରି କରିଦେବ, ସେ ଉଡ଼ିବ ହେଇ ଫର ଫର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦା। ଇଏ କାଉଁଡ଼ା କାଉଁଡ଼ି କାର୍ଯ୍ୟକ୍ରମରେ ସରିଗଲା ମୋର ଧନ୍ଦା। ଦେଖିଲେ ସେମାନେ କେମିତି କଲେ ଆଟାକ୍। ମୋର ଆଉ କିଛି କହିବାର ନାହିଁ। କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ଆପଣମାନେ ଘରେ ଥାଆନ୍ତୁ, ନେକ୍ସଟ ଏପିସୋଡ଼ରେ ଦେଖା ହେବ। ନମସ୍କାର।